ମୁଁ ଏଠି ଆପଣଙ୍କୁ ସ୍ମରଣ କରିଦେବି, 2 ଦିନ ତଳେ ଗଣମାଧ୍ୟମର ସବୁ ବନ୍ଧୁମାନେ ଆସିଥିଲେ, ଆପଣମାନେ ବି ଆସିଥିଲେ। ମୁଁ ସେତେବେଳେ ମୋର ବକ୍ତବ୍ୟ ରଖିଥିଲି। ଏଇ ଅମରେଶ ଜେନା କର୍ପୋରେଟରଙ୍କ ପ୍ରସଙ୍ଗରେ କହିଥିଲି ଯେ ସଦାବେଳେ ବିଜୁ ଜନତା ଦଳ ଏବଂ ଆମର ସର୍ବୋଚ୍ଚ ନେତା, ବରେଣ୍ୟ ନେତା ନବୀନ ପଟ୍ଟନାୟକ ବକ୍ତବ୍ୟ ରଖିଛନ୍ତି, ମତ ରଖିଛନ୍ତି ଯେ ସେ ଯେ କେହି ହୁଅନ୍ତୁ ନା କାହିଁକି, କେହି ଆଇନର ଊର୍ଦ୍ଧ୍ୱରେ ନୁହନ୍ତି ଏବଂ ଆଇନ ତା ବାଟରେ ଯିବ। ଆଜି ତାରିଖରେ ମଧ୍ୟ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, କର୍ମୀ ଏବଂ ଆମର ନେତା ମଧ୍ୟ ସେତେ ବିଶ୍ୱାସ କରନ୍ତି ଏବଂ ସେଇ ବିଶ୍ୱାସ ଅନୁଯାୟୀ ଆଜି ଆପଣ ସମସ୍ତଙ୍କ ପାଖରେ ଖବର ଅଛି, କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଯେଉଁ ଅଭିଯୋଗ ପୀଡ଼ିତା କରିଛନ୍ତି, ସେଇଆକୁ ଉଭୟ ବିଚାର ବିଭାଗ ଏବଂ ପୋଲିସ ତାକୁ ଯେଉଁ କହନ୍ତି ଦୃଷ୍ଟିକୁ ନେଇକରି ସେଇ ଶ୍ରୀଯୁକ୍ତ ଜେନା, ଶ୍ରୀ ଜେନାକୁ ଗିରଫ କରାଯାଇଛି ଏବଂ ତା ସହିତ ତତ୍କ୍ଷଣାତ୍ ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ ମୁତାବକ ଶ୍ରୀ ଅମରେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ମୁଁ ଖାଲି ଏଇଠି ଟିକେ କହିଦେବାକୁ ଚାହେଁ, କିଛି ଦିନ ତଳେ ଜଣେ ସରକାରୀ କର୍ମଚାରୀଙ୍କ ମାଡ଼ ଘଟଣାରେ ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କୁ ତାଙ୍କ ଦଳରୁ ବା ତାଙ୍କୁ ଆରେଷ୍ଟ କରିବା ପ୍ରସଙ୍ଗକୁ ନେଇକରି ଶାସନ କ୍ଷମତା ଦଳ କେତେ ଦିନ ସମୟ ନେଲେ, ସେ ବିଷୟଟି ଆପଣମାନେ ବିଚାର କରନ୍ତୁ। ଇଏ କର୍ପୋରେଟର ଗିରଫ ହେଲେ ଏବଂ ତତ୍କ୍ଷଣାତ୍ ସିଏ ନିଲମ୍ବିତ ହେଲେ। ଏହି ଘଟଣାରେ ମୁଁ ଖାଲି ଏଠି ମଧ୍ୟ କହିଦେବାକୁ ଚାହେଁ, ଆମେ 2 ଦିନ ତଳେ ଜିଲ୍ଲା ସଭାପତି ଉପରେ ମୁଁ ମୋର ବକ୍ତବ୍ୟ ସ୍ପଷ୍ଟ କରିଥିଲି। ସେ କଥା କହିଥିଲି ଯେ ବିଜୁ ଜନତା ଦଳ ସଦାସର୍ବଦା ନାରୀ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛି। ନବୀନ ବାବୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ, ସଶକ୍ତ କରିବା ଦିଗରେ ଅନେକ କଲ୍ୟାଣକାରୀ ଯୋଜନା, ସେ ମିଶନ ଶକ୍ତି ହଉ ବା ମମତା ଯୋଜନା ହଉ, ଏସବୁ ଦିଗରେ ମାନେ ଅନେକ ଯୋଜନା କାର୍ଯ୍ୟକାରୀ ଅଛନ୍ତି। ଦଳର ସେଇ ଶାସନ କ୍ଷମତା ଥିଲାବେଳେ ଦଳର ଯାହା ଷ୍ଟାଣ୍ଡ ଥିଲା ନାରୀ ସୁରକ୍ଷା, ଆଜି ମଧ୍ୟ ତା ଅତୁଟ ରହିଛି, ବଳବତ୍ତର ରହିଛି। ତେଣୁ ତାର ନିଦର୍ଶନ ବା ହେଲା ଦୃଷ୍ଟାନ୍ତ ହେଲା, ତତ୍କ୍ଷଣାତ୍ ଇଏ ଦଳରୁ ନିଲମ୍ବିତ ହେଇଛନ୍ତି। ଅନ୍ୟ ଦଳ କ୍ଷେତ୍ରରେ କ'ଣ ହେଉଛି ଆପଣମାନେ ଜାଣନ୍ତି। ଏବଂ ଏହି ଘଟଣାରେ ଯେଉଁମାନେ ଶାସନ କ୍ଷମତାରେ ଏଠି ଅଛନ୍ତି ବା ଅନ୍ୟମାନେ, ଏ ଯେଉଁ ବିରୋଧୀ ଦଳ ଅଛି, ଏ ପଦୁଟିଏ ତାଙ୍କର ଯେଉଁ ମହିଳାମାନଙ୍କର ମୋର୍ଚ୍ଚା ଫୋର୍ଚ୍ଚା ଇତ୍ୟାଦି ଅଛି, କେହି ପଦୁଟିଏ କହିଲେ ନାହିଁ। ମୁଁ କହିବାକୁ ଚାହୁଁଛି, କିଛି ଦିନ ତଳେ ଯେ ସୌମ୍ୟାଶ୍ରୀଙ୍କ ଘଟଣାରେ ଏବଂ ବଳଙ୍ଗା କେସ୍ରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଥିଲା, ଦାବି କରିଥିଲା, ଯାହା ଥିଲା ସେଇ ଯେଉଁ ଷ୍ଟାଣ୍ଡ ଆଜି ମଧ୍ୟ ଏ କେସ୍ରେ ରହିଛି। ଆମେ ବାଛ ବିଚାର କରିନୁ, ବାଛ ବିଚାର କରୁନୁ। ମହିଳା ଅନ୍ୟ କେସ୍ ବୋଲି ନିଲମ୍ବନ କରାଗଲା। ମହିଳାଙ୍କ ସୁରକ୍ଷାକୁ ମୁଁ କହିଲି ଆପଣଙ୍କୁ କିଛି ସମୟ ତଳେ, ସର୍ବୋଚ୍ଚ ପ୍ରାଥମିକତା ଆମେ ଦେଇ ଆସିଛୁ ଏବଂ ଏ କ୍ଷେତ୍ରରେ ମଧ୍ୟ କୌଣସି ବିଳମ୍ବ ହୋଇନାହିଁ। ଆଜି ଗିରଫ ହେଲା ସକାଳେ କର୍ପୋରେଟର ଶ୍ରୀ ଜେନା ଏବଂ ତତ୍କ୍ଷଣାତ୍ ନିଲମ୍ବନ ଆଦେଶ ହେଇଛି। ଜିଲ୍ଲା ସଭାପତି ହିସାବରେ ଆପଣ ମୋତେ ପଚାରିଥିଲେ 2 ଦିନ ତଳେ, ଆପଣ ଏ ବିଷୟରେ ଅବଗତ କରିବେ କି? ମୁଁ ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ସଭାପତିଙ୍କଠୁ ଆରମ୍ଭ କରି ମୁଁ ସେ ସମ୍ପର୍କରେ ଅବଗତ କରାଇଥିଲି, ଡିସିପ୍ଲିନାରୀ କମିଟି ମଧ୍ୟ। ଆଜି ତତ୍କ୍ଷଣାତ୍ ଆଦେଶ ନିଆଯାଇଛି। ଆପଣଙ୍କ ମନରେ ଆପଣ ନିଜେ ସମୀକ୍ଷା କରନ୍ତୁ, ଅନ୍ୟ ଦଳ କ'ଣ କରୁଛନ୍ତି, କେତେ ଦିନ ଚାଲିଲା ରାମ ମନ୍ଦିର ପାଖରେ। ତେଣୁ ମୋର କହିବା କଥା ଯେ ଏଥିରେ ବାଛ ବିଚାର କାହା କ୍ଷେତ୍ରରେ ହେବା ନାହିଁ। ଆଇନକୁ ତା ବାଟରେ ଯିବାକୁ ଦିଆହେବ। ଏଥିରେ ସାଲିସ କରାଯିବାର ପ୍ରଶ୍ନ ଉଠୁନାହିଁ। କେହି ଆଇନର ଊର୍ଦ୍ଧ୍ୱରେ ନୁହନ୍ତି, କେହି ଆଇନର ଊର୍ଦ୍ଧ୍ୱରେ ନାହାନ୍ତି ଏବଂ ଆମେ ତାକୁ ଅକ୍ଷରେ ଅକ୍ଷରେ ବିଶ୍ୱାସ କରୁ। ଆଜି ତା ବି ବିଜୁ ଜନତା ଦଳ କରିକିରି ପ୍ରମାଣ କରିଦେଇଛି। ଯେହେତୁ ଦଳରେ ସେ କର୍ପୋରେଟର ସାର୍, ଦଳକୁ କ୍ଷତି ହବ କି, ଦଳକୁ ସମସ୍ୟା ହବ କି? ଶୁଣନ୍ତୁ, କେହି ଜଣେ କେହି ବ୍ୟକ୍ତି ବା ଜଣେ କେହି ପଦାଧିକାରୀ ଦଳ ପାଇଁ ତାଙ୍କର ଇଏ ହେଲେ କେହି ଅପରିହାର୍ଯ୍ୟ ନୁହନ୍ତି। ଏ ଦେଶରେ ଅତୀତରେ ମଧ୍ୟ ଅନେକ ଲୋକ ଚିନ୍ତା କରୁଥିଲେ ଯେ। ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ପରେ ଏ ଦଳ, ମାନେ ଦେଶରେ କିଏ ଆଉ ପ୍ରଧାନମନ୍ତ୍ରୀ ହେବ, ଏ କଥା ନୁହେଁ। ଏ ଭାରତବର୍ଷ ଏତେ ବଡ଼ ଦେଶ, ଏତେ ଲୋକ ସଂଖ୍ୟା ବିଶିଷ୍ଟ ଦେଶ, ଏ ଦେଶରେ ପ୍ରତିଭା ଭରପୁର ରହିଛି। ଏ ଓଡ଼ିଶା ରାଜ୍ୟରେ ମଧ୍ୟ ଅଛି। ତେଣୁ କେହି ଅପରିହାର୍ଯ୍ୟ, କେହି ଜଣେ ଇଏ ହେଇଗଲେ, ନିଲମ୍ବିତ ହେଇଗଲେ ହେଲେ ଦଳ ଉପରେ କିଛି କ୍ଷତି ପଡ଼ିବ, ଦଳର କିଛି କୌଣସି କ୍ଷତି ହେବାର ନାହିଁ। ଦଳ ନୀତି ଆଦର୍ଶ ଅଛି, ଦଳର ହଜାର ହଜାର କର୍ମୀ ଅଛନ୍ତି, ନେତୃ ଅଛନ୍ତି। ଦଳର ସେମାନେ ହେଲେ ସମ୍ପତ୍ତି, ଦଳର ସେମାନେ ହେଲେ ଯେ ଆଗ ଧାଡ଼ିର ସୈନିକ। ଦଳ ତା ବାଟରେ ଚାଲେ। ଯିଏ ଦଳର ନୀତି ଆଦର୍ଶରୁ ବିଚ୍ୟୁତ ହେଇଛନ୍ତି ଏବଂ ଯୋଉଠି ଶ୍ରେୟସ୍କର ମନେ କରିଛନ୍ତି କାହା ସହିତ ଫଟୋ ଉଠେଇବାରେ ବା ଅନ୍ୟ ତାଙ୍କର ଦ୍ୱିଧା କରୁନାହାନ୍ତି, ଦିନେ ନା ଦିନେ ତାର ଯାହା କାର୍ଯ୍ୟକ୍ରମ ତାର ନିଶ୍ଚିତ ଭାବେ ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ସେ ଯାହା କରିଛନ୍ତି, ଯାହା ଆପଣ ପ୍ରଶ୍ନ କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ତ କହିଛନ୍ତି ଯେ ଏଠି କର୍ମ ଫଳ ହିଁ ପ୍ରତ୍ୟେକଙ୍କୁ ଭୋଗିବାକୁ ହବ। ଗାନ୍ଧାରୀର ଅଭିଶାପ ତାଙ୍କ ଉପରେ ଥିଲା ନା, କୌରବ ବଂଶ ଧ୍ୱଂସ ହେଲା, ତାଙ୍କ ଯଦୁବଂଶ ବି ଧ୍ୱଂସ ହେଇଗଲା। କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ହବ। ଦଳର କୌଣସି କ୍ଷତି ହବାର ପ୍ରଶ୍ନ ଉଠୁନାହିଁ। ମୁଁ କହିଲି ନା, ଦଳ, ବିଜୁ ଜନତା ଦଳ ଏକ ଏତେ ବଡ଼ ପରିବାର ଏବଂ ଏତେ ହଜାର ହଜାର କର୍ମୀ, ଶହ ଶହ ନେତୃବୃନ୍ଦ ଏବଂ ଆମର ବଡ଼ ସମ୍ପତ୍ତି ନବୀନ ବାବୁ, ନିଶ୍ଚିତ ଭାବରେ ତାଙ୍କର ଭାବମୂର୍ତ୍ତି, ଆମ ପାଇଁ କୌଣସି କ୍ଷତି ହେବ ନାହିଁ। ଦଳ ଯେମିତି ଚାଲୁଥିଲା ସେମିତି ଗଢ଼ିବ, ଏଥିରେ କିଛି ନାହିଁ। କେହି ଜଣେ, ମୁଁ କହିଲି ନା, କେହି ଅପରିହାର୍ଯ୍ୟ ନୁହନ୍ତି। ଇଂରାଜୀରେ "No one is indispensable, no one." It is party comes foremost. ମୁଁ ସେଇ କଥା କହୁଥିଲି କିଛି ସମୟ ତଳେ ଯେ ଯିଏ ଲିପ୍ତ ରହିବେ ବା ଅଭିଯୋଗ, is accused, is accused। ବର୍ତ୍ତମାନ ବିଚାର ବିଭାଗରେ ଅଭିଯୁକ୍ତ, ଏ ଅଭିଯୋଗ କୋର୍ଟ କଚେରୀରେ ପ୍ରମାଣ ହେବ ନିଶ୍ଚିତ ଭାବରେ। ପୋଲିସ ଯୋଉ ଆଣିଛି ଅଭିଯୋଗ ବା ମହିଳା ଯୋଉ ଅଭିଯୋଗ କରିଛନ୍ତି, ଏଥିରେ କୌଣସି ପ୍ରକାର ସାଲିସ କରିବାର ନାହିଁ। କାରଣ ଦେଖନ୍ତୁ, ଆପଣମାନେ ଗଣମାଧ୍ୟମରେ କେତେବେଳେ ଦେଇଛନ୍ତି ଗିରଫ, ୟା ଭିତରେ ଆପଣମାନେ ପାଇସାରିଲେଣି ଯେ ସେ ନିଲମ୍ବନ କେତେ ସମୟ ଲାଗିଲା। କିନ୍ତୁ ରାମ ମନ୍ଦିର ପାଖରେ ଡ୍ରାମା ହଉଥିଲା, ବିଏମସି ଅଫିସରକୁ ମାଡ଼ କରିଥିଲା, କେତେ ଦିନ ଲାଗିଲା? ଆପଣମାନେ ତ କଭର କରୁଥିଲେ। ଆଇନ ତା ବାଟରେ ଯିବ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଉ ଦଳ ଉପରେ କୌଣସି ପ୍ରଭାବ ପକେଇ, ମୁଁ ସ୍ପଷ୍ଟ କରିଦେଉଛି, ଦଳର କୌଣସି ପ୍ରକାର ପ୍ରଭାବ ପଡ଼େ, ଦଳ ଆହୁରି ଯେମିତି ଥିଲା। ଏ ସରକାରଙ୍କର ଯାହା ଜନବିରୋଧୀ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ପ୍ରତିବାଦ କରିବ ଏବଂ ପ୍ରତିରୋଧ କରିବ ଲୋକଙ୍କ, ଓଡ଼ିଶା ଲୋକଙ୍କର କଲ୍ୟାଣ ପାଇଁ। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲିଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।